ମହାକାଶରୁ ଶତ୍ରୁଙ୍କ ଉପରେ କଡ଼ା ନଜର, ଗୁପ୍ତଚରୀ ପାଇଁ କକ୍ଷପଥରେ ଭାରତର ତୃତୀୟ ନୟନ। ତିରୁଭଲ୍ଲାର ଏକ ସ୍ପା ସେଣ୍ଟରରେ ଘଟିଥିବା ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ପ୍ରାୟ 35 ମିନିଟ୍ ଧରି ପୀଡ଼ିତାଙ୍କ ଉପରେ ନିର୍ଯାତନା ହୋଇଥିବା ଅଭିଯୋଗ ମିଳିଛି। ଏହି ଘଟଣା ସମ୍ପର୍କରେ ଶୁଣିଲେ ଯେକୌଣସି ମଣିଷର ମନ ଅଶାନ୍ତ ହୋଇଯିବ। ପୋଲିସ ମାମଲାର ଗମ୍ଭୀର ତଦନ୍ତ ଆରମ୍ଭ କରିଛି। ବିଦେଶରେ ଭାରତୀୟ ଛାତ୍ରମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଏହି ଘଟଣାକୁ ନେଇ ଦେଶବ୍ୟାପୀ ଚିନ୍ତା, ଆହତ ଛାତ୍ରମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ। କ୍ରାସ୍ ଲ୍ୟାଣ୍ଡିଂ ପରେ ଖଣ୍ଡ ଖଣ୍ଡ ହୋଇଗଲା ଟ୍ରେନି ଏୟାରକ୍ରାଫ୍ଟ। ଭାଗ୍ୟକ୍ରମେ ଅଳ୍ପକେ ବର୍ତ୍ତିଗଲେ 2 ଜଣ ପାଇଲଟ। ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଭାରତ ଧୀରେ ଧୀରେ ମହାକାଶ କ୍ଷେତ୍ରରେ ନିଜର ଶକ୍ତି ବଢ଼ାଇ ଚାଲିଛି। ଏହି କ୍ଷେତ୍ରରେ ଏବେ ଘରୋଇ ଶିଳ୍ପ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରୁଛି। ଅହମ୍ମଦାବାଦ ଭିତ୍ତିକ ଆଜିଷ୍ଟା ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ ଲିମିଟେଡ୍ ତାଙ୍କ ଏରୋସ୍ପେସ୍ ଭର୍ଟିକାଲ ମାଧ୍ୟମରେ ଏକ ଐତିହାସିକ ସଫଳତା ହାସଲ କରିଛି। ପ୍ରଥମ ଥର ପାଇଁ ଭାରତର କୌଣସି ଘରୋଇ କମ୍ପାନୀ ଏକ ଉପଗ୍ରହ ମାଧ୍ୟମରେ କକ୍ଷପଥରେ ଥିବା ଅନ୍ୟ ଏକ ବସ୍ତୁର ଚିତ୍ର ସଫଳତାର ସହିତ ଉତ୍ତୋଳନ କରିଛି। ଆଜିଷ୍ଟା ତାଙ୍କ 80 କିଲୋଗ୍ରାମ ଓଜନର ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ ଆର୍ ବ୍ୟବହାର କରି ଫେବୃଆରୀ 3 ତାରିଖରେ 2ଟି ସଫଳ ପରୀକ୍ଷଣ ସମୟରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନର ସ୍ପଷ୍ଟ ଚିତ୍ର କଏଦ କରିଛି। ପ୍ରଥମ ପ୍ରୟାସରେ ପ୍ରାୟ 300 କିଲୋମିଟର ଦୂରରୁ ଓ ଦ୍ୱିତୀୟ ପ୍ରୟାସରେ 245 କିଲୋମିଟର ଦୂରରୁ ଏହି ଚିତ୍ରଗୁଡ଼ିକ ଉତ୍ତୋଳନ କରାଯାଇଥିଲା। ଦ୍ରୁତ ଗତିରେ ଗତିଶୀଳକୁ ଟ୍ରାକ୍ କରି ମୋଟଟି ଉଚ୍ଚ ଗୁଣମାନର ଫ୍ରେମ୍ କ୍ୟାପଚର କରାଯାଇଛି। କମ୍ପାନୀ ଅନୁଯାୟୀ ଏହି 2ଟି ପରୀକ୍ଷଣ 100% ସଫଳ ହୋଇଛି। ସମ୍ପୂର୍ଣ୍ଣ ଭାବରେ ଭାରତରେ ବିକଶିତ ଆଲଗୋରିଦମ, ଇଲେକ୍ଟ୍ରୋ ଅପ୍ଟିକାଲ ଇମେଜିଂ ସିଷ୍ଟମ ଓ ସାଟେଲାଇଟ୍ ଇଞ୍ଜିନିୟରିଂ ଏଥିରେ ସଫଳ ଭାବେ ପରୀକ୍ଷିତ ହୋଇଛି। ଆଜିଷ୍ଟାର ପରିଚାଳନା ନିର୍ଦ୍ଦେଶକ ଶ୍ରୀନିବାସ ରେଡ୍ଡି କହିଛନ୍ତି, ଏହି ପ୍ରଯୁକ୍ତି ମହାକାଶ ପରିସ୍ଥିତିଗତ ସଚେତନତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଦ୍ୱାରା କକ୍ଷପଥରେ ଥିବା ଉପଗ୍ରହ, ଅନ୍ୟ ବସ୍ତୁ ଓ ସନ୍ଦେହଜନକ ଗତିବିଧି ଉପରେ ନଜର ରଖାଯାଇପାରିବ। ସମ୍ପ୍ରତି ଭାରତ 50ରୁ ଅଧିକ ଉପଗ୍ରହ ପରିଚାଳନା କରୁଛି, ଯାହାର ମୂଲ୍ୟ 50,000 କୋଟି ଟଙ୍କାରୁ ଅଧିକ। ଏମିତି ପରିସ୍ଥିତିରେ ମହାକାଶରେ ଥିବା ସମ୍ପତ୍ତିକୁ ସୁରକ୍ଷିତ ରଖିବା ପାଇଁ ଏପରି ପ୍ରଯୁକ୍ତି ଭବିଷ୍ୟତରେ ଅତ୍ୟନ୍ତ ଆବଶ୍ୟକ ହେବ। ସ୍ପେସ୍ଏକ୍ସ ଫାଲକନ ବିନା 9 ରକେଟ୍ ଦ୍ୱାରା 2023 ଜୁନ୍ 13 ତାରିଖରେ ଉତ୍କ୍ଷେପଣ ହୋଇଥିବା ଆର୍ ଉପଗ୍ରହ ଏବେ ସଫଳତାର ସହିତ 2.5 ବର୍ଷ ପୂରଣ କରିଛି ଏବଂ ଆହୁରି 2.5 ବର୍ଷ କାର୍ଯ୍ୟକ୍ଷମ ରହିବ। ଏହି ସଫଳତା ଭାରତର ଘରୋଇ ମହାକାଶ ଶିଳ୍ପ ପାଇଁ ଏକ ବଡ଼ ମାଇଲଖୁଣ୍ଟ ଭାବେ ଦେଖାଯାଉଛି। ନୂଆଦିଲ୍ଲୀରୁ ଏକ ଚିନ୍ତାଜନକ ଖବର। କେରଳର ଥିରୁଭଲ୍ଲାରେ ଘଟିଥିବା ଗଣଦୁଷ୍କର୍ମ ମାମଲାକୁ ନେଇ ପୀଡ଼ିତା ଆଶ୍ଚର୍ଯ୍ୟଜନକ ବିବରଣୀ ସାମ୍ନାକୁ ଆଣିଛନ୍ତି। ପୀଡ଼ିତାଙ୍କ କହିବା ଅନୁଯାୟୀ ପ୍ରାୟ 10 ଜଣ ପୁରୁଷ ସ୍ପା ଭିତରକୁ ପ୍ରବେଶ କରି ଦାଦାବଟି ଦାବି କରିଥିଲେ ଏବଂ ସେମାନେ ନିଶା ସେବନ କରିଥିବା ସନ୍ଦେହ ରହିଛି। ପୀଡ଼ିତା କହିଛନ୍ତି ଯେ ଘଟଣା ସମୟରେ କୋଠରୀଟି ଭିତରୁ ବନ୍ଦ ଥିଲା ଏବଂ ଦୀର୍ଘ ସମୟ ଧରି ତାଙ୍କୁ ଭୟଭୀତ କରାଯାଇଥିଲା। ଏହି ମାମଲାରେ ପୋଲିସ ଗୁରୁତର ଧାରାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପଠାଣମଥିଟା ଜିଲ୍ଲା ପୋଲିସ ମୁଖ୍ୟ ଆର୍ ଆନନ୍ଦ କହିଛନ୍ତି ଯେ ଏହି ଘଟଣାରେ ସୁବିନ ଆଲେକ୍ଜାଣ୍ଡର ଚାକୋ ଓ ବର୍ଲିନ ଦାସଙ୍କୁ ଗିରଫ କରାଯାଇଛି। ଅନ୍ୟ 4 ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ତଦନ୍ତ ପାଇଁ ଥିରୁଭଲ୍ଲା ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ ପ୍ରଥମେ ସ୍ପେଶାଲ ବ୍ରାଞ୍ଚ ଏହି ଘଟଣା ସମ୍ପର୍କରେ ସୂଚନା ପାଇଥିଲା। ଆନୁଷ୍ଠାନିକ ଅଭିଯୋଗ ନଥିଲେ ମଧ୍ୟ ପୋଲିସ ସ୍ପାରେ ପହଞ୍ଚି ପୀଡ଼ିତାଙ୍କ ବୟାନ ରେକର୍ଡ କରି ମାମଲାର ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣା ପରେ ଅଞ୍ଚଳର ସମସ୍ତ ସ୍ପାର କାର୍ଯ୍ୟକଳାପ ଯାଞ୍ଚ କରାଯିବ ବୋଲି ପୋଲିସ କହିଛି। ଅନ୍ୟପଟେ ସ୍ପା ମାଲିକ ଡାକ୍ତର ସଞ୍ଜୟ ଏହି ଘଟଣା ପଛରେ ବ୍ୟବସାୟିକ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି। ମାମଲାର ତଦନ୍ତ ଚାଲିଛି ଏବଂ ପୋଲିସ ସମସ୍ତ କୋଣରୁ ଘଟଣାକୁ ଯାଞ୍ଚ କରୁଛି। ମସ୍କୋରୁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ରୁଷର ବାସକୋଟସ୍ତାନ ଗଣରାଜ୍ୟର ଉଫା ସହରରେ ଥିବା ଏକ ବିଶ୍ୱବିଦ୍ୟାଳୟ ଛାତ୍ରାବାସରେ ଛୁରୀ ଆକ୍ରମଣ ଘଟିଛି। ଏହି ଆକ୍ରମଣରେ 4 ଜଣ ଭାରତୀୟ ଛାତ୍ରଙ୍କ ସମେତ ମୋଟ 6 ଜଣ ଆହତ ହୋଇଛନ୍ତି। ମସ୍କୋରେ ଥିବା ଭାରତୀୟ ଦୂତାବାସ ଘଟଣାକୁ ନିଶ୍ଚିତ କରି ଏହାକୁ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଆକ୍ରମଣ ବୋଲି କହିଛି। ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଆହତ ଛାତ୍ରମାନଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ମିଳୁଥିବା ନିଶ୍ଚିତ କରିବା ପାଇଁ ରୁଷିଆ କର୍ତ୍ତୃପକ୍ଷଙ୍କ ସହ ନିରନ୍ତର ସମ୍ପର୍କରେ ରହାଯାଇଛି। କାଜାନରେ ଥିବା ଭାରତୀୟ କନସୁଲେଟର ଅଧିକାରୀମାନଙ୍କୁ ଉଫା ପଠାଯାଇଛି ଏବଂ ନୂଆଦିଲ୍ଲୀରେ ଥିବା ବୈଦେଶିକ ମନ୍ତ୍ରଣାଳୟକୁ ମଧ୍ୟ ସୂଚନା ଦିଆଯାଇଛି। ଭାରତୀୟ ଅଧିକାରୀମାନେ କହିଛନ୍ତି ଯେ ବିଦେଶରେ ଥିବା ଛାତ୍ରମାନଙ୍କ ସୁରକ୍ଷା ସର୍ବୋଚ୍ଚ ପ୍ରାଥମିକତା। ପ୍ରାରମ୍ଭିକ ସୂଚନା ଅନୁଯାୟୀ ଜଣେ କିଶୋର ଛୁରୀ ଧରି ଛାତ୍ରାବାସରେ ପ୍ରବେଶ କରି ଛାତ୍ରମାନଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣ ସମୟରେ 2 ଜଣ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଥିଲେ। ସନ୍ଦିଗ୍ଧ ଆକ୍ରମଣକାରୀକୁ ଗିରଫ କରାଯାଇଛି ଏବଂ ସେ ଚିକିତ୍ସାଧୀନ ଅଛନ୍ତି। ଏହି ଆକ୍ରମଣର ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ଦୂତାବାସ ପରିସ୍ଥିତି ଉପରେ କଡ଼ା ନଜର ରଖିଛି ଏବଂ ଅପଡେଟ୍ ଜାରି ରଖିବ ବୋଲି କହିଛି। ନୂଆଦିଲ୍ଲୀରୁ ଖବର।
କର୍ଣ୍ଣାଟକର ବିଜୟପୁରା ଜିଲ୍ଲାରେ ଏକ ଘରୋଇ ଟ୍ରେନି ବିମାନର କ୍ରାସ୍ ଲ୍ୟାଣ୍ଡିଂ ଘଟିଛି। ଟ୍ରେନିଂ ଉଡ଼ାଣ ସମୟରେ ବବଲେଶ୍ୱର ନିକଟରେ ଏହି ଛୋଟ ବିମାନଟି ଜରୁରୀକାଳୀନ ଅବତରଣ କରିଥିଲା। ଏହି ଘଟଣାରେ ବିମାନରେ ଥିବା ଟ୍ରେନର ଏବଂ ଟ୍ରେନି ପାଇଲଟ ଆହତ ହୋଇଥିବା ସୂଚନା ମିଳିଛି, ତେବେ ଉଭୟ ଆପଦମୁକ୍ତ ଅଛନ୍ତି। ଏହି ବିମାନଟି ରେଡ୍ ବାର୍ଡ ଆଭିଏସନର ଏକ ଘରୋଇ ଟ୍ରେନି ବିମାନ ଥିଲା, ଯାହା କାଲବୁର୍ଗିରୁ ବେଲାଗାଭି ଅଭିମୁଖେ ଉଡ଼ାଣ କରୁଥିଲା। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ବିମାନର ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। କ୍ରାସ୍ ଲ୍ୟାଣ୍ଡିଂ ପରେ ବିମାନଟି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ବିମାନର ପାଇଲଟ ଥିଲେ କ୍ୟାପ୍ଟେନ୍ କୁନାଲ ମାଲହୋତ୍ରା, ଯିଏ ରେଡ୍ ବାର୍ଡ ଆଭିଏସନର ସହାୟକ ବିମାନ ପ୍ରଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ଟ୍ରେନି ପାଇଲଟ ଭାବେ ଗୌତମ ଶଙ୍କର ପିଆର ଉଡ଼ାଣ କରୁଥିଲେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ସୂଚନା ଦେଇଛି ଯେ ଏହି ବିମାନଟି ସେସନା 172 ମଡେଲର BD-UC ନମ୍ବର ବିମାନ ଥିଲା। ବେଲାଗାଭି ବିମାନବନ୍ଦରରୁ ପ୍ରାୟ 100 କିଲୋମିଟର ପୂର୍ବରେ ବାଗଲକୋଟ ନିକଟରେ ଏହି ଜରୁରୀକାଳୀନ ଅବତରଣ ହୋଇଥିଲା। ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଛି।